ओम स्वाहा। ଏଦିଟା ଆମର ଛାଟ ଉପରେ ଅଛି। ମୁଣ୍ଡିଆ ମାରିଲା ପରା ଆଉ ଚାଲ ଯିବା ଆଉ। এই কুଳେ সিনা জনম তাহার আর কুଳେ করম এ তো জଣା কথা তথাপি মানে না কৌ বাপ মা মন मंगलं पुण्डरेकाक्षं मंगलं गरुडध्वजं माधव माधव वाक्यं माधव माधव हरिं भवन्तु शुभमस्तु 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 ओम सर्वमङ्गलमाङ्गल्ये वरदं वरदं शुभं नारायणं नमस्कृतं सर्वकर्माणि कारये। ହାତ ଦିଅ। ବପା ପୁଅ ବାହା ହବ କିରି? ଆଜ୍ଞା ସିନ୍ କହୁନନ୍ତି କହୁଛ ହାତ ଦିଅ କହୁନନ୍ତି ବର ହାତ ଦିଅ ହଉ ନିଅ। सर्वविघ्नं विनाशाय गणाधिपतये नमः अविघ्नमस्तु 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 जयन्ती मंगलाकाली भद्र ବାପା ଝିଅ କାହିଁ? ଓହୋ ପୁଅ ଝିଅ ଆସୁଛି ପରା। ଆଣୁନ। ଆସୁଛି ଆଣ ତାକୁ ଆସୁଛି କହୁଛୁ ପରା କଣ ଅବୁଝା ପିଲା ଭଳିଆ ହଉଛୁ। ଆଣ ତମେ। ଏବେ ଏକା ବାହୁ ଏବେ ଏକା ଚୋଟ କରୁ ଝିଅ ଜିନ୍ କହ ସିନ୍ କରେ। ହଁ କନ୍ୟା ପକ୍ଷରୁ କିଏ ଆସିଛି? ଆଜ୍ଞା ଆସୁଛି ଆଜ୍ଞା ଆସୁଛି। ସମୁଦ୍ର ଏତେ ଲେଟ୍ କଣ? ଆଉ କଣ ହେଲେ ଗାଡିରେ ଟିକେ ପ୍ରୋବ୍ଲେମ ଥିଲା। ଆସୁଛି ରେଳ ଗାଡି। ସମୁଦି ଆଜ୍ଞା ସମୁଦି ଆଣିକି ଆଣିନାହାନ୍ତି କି? କଣ କାମ ଥିଲା କି? ନାଇଁ କିଛି ନାହିଁ ଯେ ଏମିତି ଏକା ଆଉ। କଣ ଏଠି ଦି ସମୁଦି ଯାକ ବସି ନଟର ପଟର ହଉଛ? ଝିଅ ପୁଅ ବାହା କରିବ ନା ଏଠି କନ କନ ଛନ ଛନ ହଉଛ। ସେତେବେଳେ ଦେଖୁଛି ଖାଲି ଗପୁଛ ଏକା। ଓହୋ ଆଜ୍ଞା କେତେ ଦିନ ପରେ ଦେଖା ହେଲା ତ ସେଥିପାଇଁ ଆଉ। ଓହୋ ବାମୁଣ ଆଜ୍ଞା ତମେ ପଇସା ଦେଇ ଆଣୁଛୁ ନା ମାଗଣା ଆଣୁଛୁ ହାଁ? ସେତେବେଳେ ଦେଖୁଛୁ ଖାଲି ତମେ ଖାଲି ଭଡ଼ ଭଡ଼ ହଉଛ ଚ। ଓହୋ ରୁହ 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 କାହିଁ ରାଗୁଛ କାହିଁ? ହଉ ଆରମ୍ଭ କର। स्वाहा नमोस्तुते सृष्टिस्थिति विनाशानं ହଉ କନ୍ୟାକୁ ଆଣ। ଏ ମାଝିଲି ଏ ଝିଲି ଓହୋ ଯାଉଛି ମାମୁଁ। झियो विदा बेड़ हेला लो झियो विदा बेड़ हेला झियो विदा बेड़ हेला लो झियो विदा बेड़ हेला ए कूलर खेल सरी सरी गला ए कूलर खेल सरी सरी गला आर कूल डाक देला लो झियो विदा बेड़ हेला झियो विदा बेड़ हेला लो झियो विदा बेड़ हेला। आखि मो छाती भितरु मनटाकु नेला रे डाकी मोर कहबा किसा कहबा किसा तू छटी दिली जिबे मोहब्बत रहिला बेहोसा अनुला जजुडु बुडु ओठा तरा मोह बरसा मोन लुटी नहीं जिबि सबु जब सहजरे पटी जेबु तते चढ़े मनेशा। ସମୁଦି ତମେ ବେଲେ କଣ ନାଳେ ଦଉଛୁ ନା କଣ? ନାଇଁ ଦିଲୁ ତ ଶଶୁଟା କେତେ ନାଳୁଆ ଲୁ ତୁ ଜେଲ ପୁଅ ନା କଣ? ଦୁଃଖା ଆଉ ଝିଅ ନା ଦୁଃଖୀ।
ନାଚିବା ଆଜି ଆଉ ଓ ଦୁଃଖା ଦୁଃଖୀ ସହାୟ ଗାଁରେ ବସି आखि साथे आखि जेबे मिसी जाय रे ସମୁଦ୍ରୀ ତେମେ କଣ ବା ଓହୋ ସମୁଦ୍ର ବୁଝୁନ ପୁଅ ବୋହୂକୁ ପଟେଲ ଦେଖୁ ତେମେ କଣ କୋଉଠି କରିବ ନା ଥରେ ନ ଯିବ ଫିଟି ହାତ ଗଣ୍ଠି ଦୁଇ ଜୀବନକୁ ବାନ୍ଧେ ସେ ଏକାଠି ହାତ ଗଣ୍ଠି ପଡ଼ିଲେ ଥରେ ନ ଯିବ ଫିଟି ହାତ ଗଣ୍ଠି ସାକ୍ଷୀ ରହିଛି ବେଦୀରେ ହୋମନିଆ ସାରା ଜୀବନ କାଏ ପୁରା ମୁକୁଟ କାଏ ଓହୋ ଆସିଛି ଏଇଟା ଗୋଟେ ମୁକୁଟ ଓହୋ ବାମୁଣା ଆଜ୍ଞା ମୁକୁଟଟା କିଣିଲେ 1000 ଟଙ୍କା ହେଲମେଟଟା ଘରେ ଥିଲା ଆଡଜଷ୍ଟ କରିଦିଅ ବାପା ମୋର ପେନ୍ସନ୍ ମିଳିଥିଲା ପଇସା କାଇଁ ସେ ପଇସା ଯାକ ମୁଁ ମୋ ବାହାଘରକୁ ରଖିଛି ନା କଣ ସେମିତି ହେ ଏଇଟା କଣ ପୂର୍ଣ୍ଣ କୁମ୍ଭରେ ରହିଛି ଗଙ୍ଗା ମାତା ବ୍ରହ୍ମା ରୂପରେ ରହିଛି କାଛି ସୂତା ପୂର୍ଣ୍ଣ କୁମ୍ଭରେ ରହିଛି ଗଙ୍ଗା ମାତା ବ୍ରହ୍ମା ରୂପରେ ରହି ଏ ଶଳା ପିଠା ଡଙ୍କିରେ ବାଡ଼େଇ ଦେଲା ନା କଣ ରେ କାଟିଲା ଆଉ ଝିଅ ପିଲାର ମୁକୁଟ କାଇଁ ଆଜ୍ଞା ଆଣିଛି ଆଣ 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 ଜଲ୍ଦି ଆଣ ଆଜ୍ଞା ଆମ ଘରେ ଏ ମୁକୁଟଟା ଥିଲା ଏଇଟା ଆଡଜଷ୍ଟ କରିଦିଅ ଝିଅ ପକେଇ ନିଆଁ ଲଗେଇବା ପଡ଼ିବ ଆଜ୍ଞା ମନକୁ ବାନ୍ଧେ ସେ ଏକାଠି ହାତ ଗଣ୍ଠି ପଡ଼ିଲେ ଥରେ ନ ଯିବ ଫିଟି ହାତ ଗଣ୍ଠି ମତେ କଣ ଦେଲେ ମୁଁ ଫିଟେଇବି ହଁ ପୁରା ଚାନ୍ସ ଓ ଶାଳୀ ଅଛି ଯେ ମୋ ବାପ ବାଗା ଦେବି ମଙ୍ଗଳ ଅଷ୍ଟ କହୁଳ ହୁଳି ବର ସିନ୍ଦୁର ପିନ୍ଧା କନିଆରେ ଗଣ୍ଠିଆଳି ଶୁଭେ ମଙ୍ଗଳ ଅଷ୍ଟ କହୁଳ ବନ୍ଦ କରେ ବାହାଘର ଦର୍ଶକ ବନ୍ଧୁ ଆମର ଏବେ ତ ଭିଡ଼ିଓଟି ଷ୍ଟାର୍ଟ ହେଲା ଏବଂ କେମିତି ଭଲ ଲାଗିଥିବ ନାହିଁ ତ ଜାଣିନୁ କିନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ लाइक शेयर करो